गलानी मोर बंधु जितुआ सहित मोर देखा है ना तो आज बहुत दिन पर मुझे देखा करने आसी बर्तमान आसिक पहुँची घटगाँ एवं सी घर आसी बर्तमान संबलपुर जिला रेंगाली कॉलेज रे पोस्ट ग्रेजुएट टीचर हिसाब से कार्यरत तो होली छुट्टी आसी देखिए सी केत हमको नाक आसी गला आमर जितुआ बंधु तो एत दिन मोर देखा कौन किसी कहबी कौन खराटे कला हो तो देखु तो संबलपुर पूरा केते किलोमीटर तो यात्रा करके आसी 275 280 किलोमीटर यात्रा करके बाइक रे पुणी नहीं कि कौन केमती थी अभिज्ञता अभिज्ञता बढ़िया चखा थी पूरा गाड़ी मैंने उड़े पूरा 115 रे बुझीपारे तापर खराटा जहाँ टे मैंने प्रभावित कला कि गोटे मस्टर मारदे सारा राति दिन भाया राति तो गोटे बैक नहीं आसी दिन आसलु दिन 11 टाइम टाइम खरार बाहर बर्तमान भी टाइम टाइम खरा है काली होली ना आज होलीटा काली ना आज दोड़ पूर्णिमा तो चल जा चल काटली दाढ़ी से कटल चुटी अलग लगे आम लुकिंग बदली गला टिके चल खराब तो आम घर पहुँच जाइए नुई घरे पहुँची सारिकी हंस मांस भी खिया सरला हाँ हंस मांसटा माने खास कर दिलवाई स्पेशल होता आबे आम गोटे जाकू जाऊँ जोटा कि बेलपहाड़ी हुडी कहती आमर ये पाखे अच्छे मणता पाखे तो सेठी मठ अच्छी बाबा मान गाँ नाटा तो कहीं गाँ नाटा आमर तरा आमर ये तरा कितु जोटी आम जाऊँ मणता जगह माने गाँ नाटा मणता तो जेहेतु आम टे जाऊँ बुले बुले आसू बाबा मैंने रोच मठ अच्छी सेठी ऊपर भी छोट माने गोटे घर अच्छे जो थे कि भगवान रोच शिव कौन सब रोच भगवान सब आमर जी बुलाबुली करके आसू ए विषय दिलीप देखिए तार एक्सपीरियंस शेयर करियो मु तो जाननी ना को जगह हां पर सेटा शेयर करियो देखि सारला पर रास्तार अवस्था टिके देखंतु ना ना ये तो टे बेटर अच्छे जान माने जाइ हम कि आउ गोटे गोटे एमती अच्छी तो माने गियर चेंज करी करी माने मुंड खराब से भितर तू बुलाया चाहिए माने जंगल भितर मु साइकेल ना कौन बाजी ना कौन उठुनी ना कौन चल वर्ष तले बोध से माने एक्सपायर करिगले ये हूँ गोटे माने कहवा गले गोटे दर्शनीय स्थान है तो आम जो ऊपर को जाकि देखा से गोटे छोट घरटे थी अच्छा से एक्चुअली गोटे नुहे माने गोटे कौन माने गोटे घर भाया देखा कि 2टा रूम अच्छे है
तो सेठी प्रायतः बाबा मैंने बेले बेले जाकि पूजा पाठ करके आसती है। अच्छा ଆଉ ଯେତେବେଳେ ଏଠି ଯଜ୍ଞ ହୁଏ ଖାସ୍ କରିକି ଏଇ ଖରା ସିଜିନ୍ରେ ହିଁ ଯଜ୍ଞଟା ହୁଏ ଆମର। ଆଉ ଯଜ୍ଞ ହେଲା ସମୟରେ ଏଠି ବହୁତ ମାନେ ଲୋକ ଆସନ୍ତି, ପ୍ରଫେସନାଲ୍ ଯେତେ ସବୁ ଲୋକ ବି ମାନେ ଇନଭାଇଟ୍ କରାଯାଇଥାଏ। ତ ସେମାନେ ଆସିକି ଏଠି ବୁଲି ବୁଲାକିରି ବିଭିନ୍ନ ପ୍ରକାର ଫଟୋ ମାନେ ଗୋଟେ ବୁଝିପାରୁଛ ମାନେ ଗୋଟେ ଦର୍ଶନ କରିକି ଯାଆନ୍ତି ଆଉ। ଆଚ୍ଛା ତ ସେଇଠି ଯେଉଁ ସାଇଡ଼୍ଟା ରହିଲା ସେଇଟା ସେଠି ବାବା ମାନେ ତାଙ୍କର ବସା ଉଠା କରନ୍ତି। ପ୍ରାୟତଃ ଅଧିକାଂଶ ଲୋକ ଆମ ଗାଁରୁ ହିଁ ଆସୁଛନ୍ତି ହେଲା, ସାଇକେଲରେ ସେ ଜଙ୍ଗଲ ରାସ୍ତା ଦେଇକି ପଳେଇ ଆସନ୍ତି। ଆଉ ଏବେ ବି ସେମାନେ ଏଇଠି ଅଛନ୍ତି, ରନ୍ଧା ବଢ଼ା ତାଙ୍କର ସବୁ ଯାହା ଯେମିତି ତାଙ୍କର ଦିନଚର୍ଯ୍ୟା ମାନେ ଚାଲେ ଆଉ। ଆଚ୍ଛା ଯିବା ତାହେଲେ। କେତେଟା ପାହାଚ ଅଛି? ପାହାଚ ଆମେ ଗଣିବା, ପାହାଚ ଗଣିଆ? ପ୍ରାୟତଃ ମୁଁ ମାନେ ଯେଉଁ ଆଉ ଗଣା ତ ଷ୍ଟାର୍ଟ କଲୁନି ତାହେଲେ? 2 3 4 5 6 7 8 9 10 11 12 13 27 28 ତାପରେ 35 38 39 40 41 42 କେତେଟା ପାହାଚ? ତ ପାହାଚ ଯଦି ଆମେ ଏଇ ପକ୍ଷରେ ଦେଖିବା ପ୍ରାୟତଃ 68 80 ପାହାଚ। ଏଇଗୁଡ଼ାକୁ ଯଦି ନ ଗଣିଆ ତ ପାଣି ବି ଆଣିନାହାନ୍ତି ଖରାଟାରେ, ଶୋଷ ଲାଗିଲେ କ'ଣ କରିବା? କିଛି ଟେନସନ୍ ନାହିଁ, ଏତେ ବି କମ୍ପ୍ଲିକେଟେଡ଼ ରାସ୍ତା ନୁହେଁ ଏଇଟା। ଏଠି ତ ୱେଦରିଂ ଘଟୁଛି ରକ୍ସ ମାନଙ୍କର। ୱେଦରିଂ ହେଲା ଗୋଟେ ଜିଓଲୋଜିକାଲ ଟର୍ମ, ଯାହାର ଓଡ଼ିଆଟା ହେଲା ଚୂର୍ଣ୍ଣୀଭବନ ପ୍ରକ୍ରିୟା। ଏଇଟା ସେଇଟା ତ ସେଇଟା ନୁହଁ, ଗୋଟେ ବିରାଟ ଗୋଟେ ପଥର ଥିବ, ତ ଆମର ଯେତିକି ସବୁ ରହିଲେ ନ୍ୟାଚୁରାଲ୍ ଏଜେଣ୍ଟ ସବୁ ୱିଣ୍ଡ ହେଲା କି ୱାଟର ହେଲା, ଏମାନେ ସବୁ ତାକୁ ରକ୍ସକୁ କ'ଣ କରିବେ? ବ୍ରେକ୍ଡାଉନ୍ କରିବେ। ସେଇଟାକୁ କହନ୍ତି ୱେଦରିଂ ଆଉ। ଫିଜିକାଲ୍ ଡିସ୍ଇଣ୍ଟିଗ୍ରେସନ୍ ଆଣ୍ଡ କେମିକାଲ୍ ଡିକମ୍ପୋଜିସନ୍। ଥକିଗଲେଣି। ଓହୋ ମାନେ ଯେତେବେଳେ ଛୋଟ ଥିଲୁ ହେଲା, ହଁ ଏଇ ପାଖାପାଖି ଗୋଟେ କୁସୁମ ଗଛଟେ ଥିଲା ଜାଣିଲୁ, କୋଳି ଖାଇବା ପାଇଁ ପଳେଇ ଆସୁ, କିନ୍ତୁ ଆମେ ଯେତେବେଳେ ଚଢ଼ୁନେ ନା ହଁ ଏଇ ଗୋଟେ ପୁରା ମାନେ ପୁରା ଏମିତି ହେଲା ଏଇ ଟାଇପ୍ର ଚଢ଼ୁ, କିନ୍ତୁ ସେଇ କୁସୁମଖିଆ ଟୋକା ଆଜି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍। ଏଇଟା କ'ଣ ଗୋଟେ ଘର ଦେଖାଗଲାଣି? ଏଇଟା କହୁଥିଲେ ପା ସେ ଯେଉଁ ଛୋଟ ଘରଟା ଅଛି, ମାନେ କି ଲୋକ ରହନ୍ତି ଏଠି? ଲୋକ ରହନ୍ତି? ନାହିଁ, ବେଳେବେଳେ ଆସନ୍ତି ଏଇଠିକି। ଓହୋ ତ ଇଏ ହେଉଛି ସେଇ ଛୋଟ ଘରଟି, ଯେଉଁ ଘରେ ଯେତେବେଳେ ଯଜ୍ଞ ହୁଏ ସେ ସମୟରେ ଆମର ଯେଉଁ ମାନେ ସାଧୁସନ୍ଥ ମାନେ ଆସି ଏଠି ନାମ ଜପ କରନ୍ତି ଭଗବାନଙ୍କର। ଆଉ ଦିଲ୍ଲୀପ, ଏ ଘରକୁ ନେଇକି ତୋର କିଛି ମନେ ପଡ଼ୁଛି? ଯେମିତି ମାନେ ପୁରା ପାହାଡ଼ ଉପରେ ଅଛି ଘର। ଏ ଭାଇ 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 ଭାଇ, ତ ଏଇ ପାହାଡ଼ ଉପରେ ଘରକୁ ଦେଖି ଗୋଟେ ହିଁ କଥା ମୋର ମନେ ପଡ଼ିବ। ପାହାଡ଼ ଉପରେ ଘର କରିଥିଲି, ପବନରେ ଉଡ଼ିଗଲା, ଗୋରି ଝିଅ ଦେଖି ଭଲ ପାଇଥିଲି, ଧୋକା ଦେଇ ଚାଲି। ତୋର କ'ଣ ମନେ ପଡ଼ୁଛି? ମୋର ତ ପ୍ରାୟ ସେମିତି ମନେ ପଡ଼ୁନି, ସେ ଗୋଟେ ହିଁ ମନେ ପଡ଼ୁଥିଲା, ଯେମିତି ଟିକେ ହାର୍ଡ଼ ହେଇଯିବ ସେଇଟା ଆଉ। ଯେମିତି ହାର୍ଡ଼ ହେଉଛନ୍ତି କହନି, ପଥର ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା, ଗୋରି ଝିଅ ଦେଖି ଭଲ ପାଇଥିଲି। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର। ଜିଓଲୋଜି ଭାଷାରେ କହିବାକୁ ଗଲେ ଏଠି ଫିଜିକାଲ୍ ୱେଦରିଂ ଘଟିଛି, ଯାହାଫଳରେ
ରକ୍ସ ଗୁଡ଼ାକ ସବୁ ଭାଙ୍ଗିକି ଭାଙ୍ଗି ଯାଇଛି ଆଉ। ଜିତୁଆ କୋଉଠି ଭାଇ? ଏତେ ଦୂରକୁ ପଳେଇଲୁ, ର ମୁଁ ଯାଇ ସାରେ। ଖରା ହଉଛି ଆଉ ତୁ ଯୋଉ ଭଳିଆ ବାଟରେ ଯାଉଛୁ, ଓହୋ ରହିଯା। এইଟା ସେଇ ପତାକା କି ଯୋଉ ପତାକା କଥା କହୁଥିଲୁ? ଜିତୁଆ ରହରେ, ରହିଯା ଏ ଭାଇ। ଜିତୁଆ କୁଆଡ଼େ ଗଲୁ? ଏଇଠି ମୋବାଇଲ ଯଦି ବାଇଚାନ୍ସ ବି ପଡ଼ିବ ତାହେଲେ କେଉଁ ସନ୍ଧିରେ ପଶିବ ତାର ହିସାବ ନାହିଁ। ଇଏ ହେଉଛି ସେଇ ହୁଳି ବା ସେଇ ପାହାଡ଼ ଯେଉଁ ପାହାଡ଼ରେ ଜିତୁଆ ତାର ପିଲାଦିନ କଟେଇଛି, ଯେଉଁ ପାହାଡ଼ ଉପରୁ କୁସୁମ ଖୁଳି ଖାଇକି ତାର ବାଲ୍ୟ ଜୀବନ କଟିଛି। ଇଏ ହେଉଛି ସେଇ ପାହାଡ଼, କିନ୍ତୁ ସେ ଦେଖେଇ ପାରିଲାନି ସେ କୁସୁମ ଗଛଟା କୋଉଠି ଅଛି ସେଟା ଦେଖେଇ ପାରିଲାନି। ଜାଗାରେ ଆଣିକି ମୋତେ ଠିଆ କରେଇଲୁଣି, ମାନେ ମୁଁ କୁଆଡ଼େ ଯିବି ଜାଣିପାରୁନି। ଜିତୁଆ ପୁରା ଡେଞ୍ଜର। ଓହୋ, ନଈ ନଈକି ଆସିବାକୁ ପଡ଼ୁଛି। ଏଇଟା ଦର୍ଶକ ବନ୍ଧୁଙ୍କୁ ଆମେ ଛାଡ଼ିଦେବା, ପଚାରିବା। ଦର୍ଶକ ବନ୍ଧୁ ଯଦି ଆପଣମାନେ ଯଦି ଜାଣିଥିବେ ତାହେଲେ କହିବେ ଏଇଟା କେଉଁ ଫୁଲ। ପାର୍ଶ୍ୱଟା ବି ତ ବଢ଼ିଆ ଦେଖାହେଉଛି। ଏଇ ପାର୍ଶ୍ୱଟା ଏଇଟା ବି ବଢ଼ିଆ ଦେଖାହେଉଛି। ଏଇ ପାର୍ଶ୍ୱଟା ବି ବଢ଼ିଆ ଦେଖାହେଉଛି। ଆମେ ପୁରା ବର୍ତ୍ତମାନ ଟପ୍ରେ ଅଛନ୍ତି। ତ କୁହାଯାଏ ନା, ଯେତେବେଳେ ମଣିଷ ପୁରା ଉଚ୍ଚକୁ ପଳେଇ ଆସେ ସେତେବେଳେ ଭିୟୁଟା ବଢ଼ିଆ ଦେଖାଯାଏ। ହଁ ହଁ ହଁ, ସେଇଟା ବା କୁହନ୍ତି ଦୂରରୁ ସବୁ ଜିନିଷ ସୁନ୍ଦର ଲାଗେ। ଦୃଶ୍ୟ ଖୁବ୍ ଆକର୍ଷଣୀୟ ଲାଗୁଛି, ଚମତ୍କାର ଲାଗୁଛି। ଏବଂ ଏଇପଟେ ତରା ଗାଁଟି ଅଛି। ଏବେ ଦେଖା କେଉଁଠି ଅଛି? ହଁ, ମୋବାଇଲରେ ଜଣା ପଡ଼ିବନି, କିନ୍ତୁ ତଳେ ରହୁଛି। ଏଇପଟେ ତ, ଏଇପଟେ ଅଛି ତରା ଗ୍ରାମ। ଆଉ ଏଇପଟେ କ'ଣ ଅଛି? ଏଇପଟେ ଏଇ କହିଲୁ ଟିକେ, ଏଇଟା କେଉଁ ଦିଗ ତମର? ଏଇଟା ଉତ୍ତର ତ, ତାମାନେ ଏଇ ପାହାଡ଼ର ଉତ୍ତର ଦିଗରେ ଅଛି ତରା ଗ୍ରାମ। ତାହେଲେ ଦକ୍ଷିଣ ଦିଗ ହେଲା ତାର ବିପରୀତ ପାର୍ଶ୍ୱ। ଏପଟେ କେଉଁ ଗାଁ ଅଛି? ଟାଙ୍ଗର ତୁଳି। ଆଚ୍ଛା, କନଫର୍ମ ନାହିଁ। ଓହୋ, ମଳନ୍ଦା। କେଉଁ ପାହାଡ଼ଟାକୁ? ଏଇ ଯେଉଁ ପାହାଡ଼ଟା ତ ମୋବାଇଲରେ ଆସୁନି, ବ୍ୟାକ୍ କ୍ୟାମେରାରେ ଆସିପାରେ। ଏଇ ପାହାଡ଼ କଥା କହୁଛୁ କି ତୁ? ଏଇ ପାହାଡ଼ ନାଇଁ କି? ବାରାଟିପିରା କେଉଁଟା? ଦେଖା ଦେଖା, ବାରାଟିପିରା ଦେଖା। ଟ୍ରେନ୍ ଲାଇନ୍ ମୁଁ ତ ଦେଖିପାରୁନି। ଟ୍ରେନ୍ ଲାଇନ୍ ମୁଁ ଜାଣିନି। ଯେତେବେଳେ ଆସ ଏଠି 6:30 ହେଲା, ହଁ, ସେ ଟ୍ରେନ୍ଟା କେତେବେଳେ ଆସିବ? 7:15 ପାଖାପାଖି ଆସେ କି ନାହିଁ? ହଁ, ତ ସେଇ ସମୟରେ ଯଦି ତୁ ଏଇ ପାଖରେ ଠିଆ ହବୁ ହେଲା, ହଁ, ଏଇପଟେ ଏଇ ହାଡ଼ ଦେବ ନା, ଏଇ ଯେଉଁ ଟାୱାରଟା ବେଳେ ଦେଖାଯାଉଛି ନା, ହଁ। ସେଇ ସାଇଡ଼ରେ ଟ୍ରେନ୍ଟା ଦେବ ପୁରା ଏଇଟା ଯାଇକି ସେଇଟା ହରପୁର। ଟ୍ରେନ୍ ଲାଇନ୍ଟା କାହିଁ? ଟ୍ରେନ୍ ଲାଇନ୍ଟା ଏଇଠି ଜଣା ପଡ଼ିବ ନାହିଁ, ଏଇଟା ବହୁତ ଦୂରରେ ଅଛି। ଏଇଟା ଧୂଆଁ ଧୂଆଁ ଦେଖାଯାଉଛି। ଓହୋ, ଟାୱାର କହିଲେ ହାଇ ଟାୱାର। ମାନେ ସେଇଟା ଯେଉଁ ଦେଖାଯାଉଛି ଏଇଟା ସେଇପଟେ ଦେଇକି ଯାଇଛି ଲାଇନ୍। ଏଇ ମାନେ ବହୁତ ଦୂର ଅଛି। ସିଏ ଅନ୍ଧାରରେ ଅଛି। ତ ଏବେ ଦିଲୁଆ ଗୋଟେ ଗୀତ ପରିବେଷଣ କରିବା ପାଇଁ ଯାଉଛି। ନା ବେ, ତ ପଦେ ହେଇଯାଉ। ମୋତେ ଦେଖିପାରୁଛୁ?
ମୁଁ ତତେ ଦେଖିପାରୁନି ଯେ। ନେଟୱାର୍କ ତାହେଲେ ପାଉଛି ନାଇଁ କି? ହଁ ନେଟୱାର୍କ ପୁରା ଚଖା 1 ନମ୍ବର। ଦେଖନ୍ତୁ ଇଏ ହେଉଛି ଆମର ସେଇ ଟୋକା ଯିଏକି ଜାପାନୀ, ଆଉ ସିଏ ଆଜି ପଳେଇ ଆସିଛି କ'ଣ ତୁ ସେମିତି ଜାପାନୀ କହିଲେ କିଏ ଜାଣିବ? ତାହେଲେ କ'ଣ କହିବି, ମାନେ ଏଇ ଯେଉଁ ଟୁଙ୍ଗୁରୁ ଫଳ ଫାଇନାଲି ତ ସେ ପାହାଡ଼କୁ ନେଇକି କିଛି ଗୀତ ଯେଉଁ ଆମର ଅଛି ଓଡ଼ିଆରେ, ଯେଉଁଟାକି କହିବାକୁ ଗଲେ ଆମର ମାନେ କ'ଣ ପ୍ରେମିକାକୁ ପାହାଡ଼ ଛାତିରେ ଲେଖା ଦୁଇଟି ନା। ପାହାଡ଼ ଛାତିରେ ଲେଖା ଦୁଇଟି ନା। ମେଘ ପାଲିଙ୍କିରେ ଲେଖା ଦୁଇଟି ନା। ଜଣେ ପ୍ରେମରେ ପାଗଳ, ଜଣେ ପ୍ରୀତିର ସାଗର, ଜଣେ ଦିବାନୀ ଜଣେ ଦିବାନା। ବଢ଼ିଆ ନାଗୁଛି ପାହାଡ଼ ଉପରେ ନେଇକି। ଆଉ ପାହାଡ଼ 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 ଏଇ ଯେ ବନଲତା ପାହାଡ଼। ହାୟ ହାୟ ପାହାଡ଼ ଦିଶେ କେଡ଼େ ସୁନ୍ଦର ହୋ, ତାର ଦିନ ସରେ ନା ତାର ରାତି ସରେ ନା, ତାର ଦିନ ସରେ ନା ତାର ରାତି ସରେ ନା। ଟାଙ୍ଗ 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 ଏଇ ଯେ ବନଲତା ପାହାଡ଼। ବହୁତ ସୁନ୍ଦର ଭାବରେ ଗୀତଟିକୁ ତମେ ପରିବେଷଣ କରିଛ। ହିମାସାଗର ଫେଲ୍ ହେଇଯିବ, ବୋହିଲା ବହୁତ ସୁନ୍ଦର। ମାନେ ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ଇମାଜିନ୍ କରିଦେଲି କି ଏଇ ଗୀତଟା ଯେତେବେଳେ ଷ୍ଟେଜରେ ଯାଇକି ମାନେ ଆପଣ ପରିବେଷଣ କରିବେ ବହୁତ ସୁନ୍ଦର ଲାଗିବ। ପ୍ରେମିକଙ୍କର ନାଁ ଯୋଉ ଲେଖା ହେଇଛି ପଥରରେ, ହେଲା କି, ଏଇଟା ତାକୁ ଦେଖି ମୋର ମନେ ପଡୁଛି, ବହିରେ ଲେଖିଛି ତୋ ନା, ବହିରେ ଲେଖିଛି ତୋ ନା। ଆଗେଇ ଯା, ଗୀତର ଟିକେ ଆଗେଇ ଯା, ପର ଲାଇନ ଗଲା। ପଥରେ ଲେଖିଛି ତୋ ନା, ତୋ ନା ପଥର ମାନେ ବାଟରେ ହେଇଗଲା ନାଇଁ କି? ପଥରରେ ଲେଖିଛି, ଶିଳାରେ ଲେଖିଛି ତୋ ନା। ଶିଳା ନା କିଳା। ତାପରେ ଆଉ ଛାଡ଼, ଏତିକିରେ ହିଁ ଆମର ମାନେ ଶେଷ ହେଉଛି ଏସବୁ ମାନେ ଗୀତ କାର୍ଯ୍ୟକ୍ରମଟି ଆଜିର। ଯେହେତୁ ମାନେ ଗୋଟେ ବକ୍ସଟେ ଥିଲେ କି କ'ଣ ଗୋଟେ ଭଲ ଲାଗିଥାନ୍ତା, ସେ ଯାହା ବି ହଉ ଛାଡ଼, ଏତିକି ଥାଉ। ତ ଅତି ସୁନ୍ଦର ଅନୁଭୂତି। ପବନ, ମଳୟ ପବନ ପୁରା ବହି ଯାଉଛି, ଆଉ ସେ ମଳୟ ପବନକୁ ନେଇକି କିଛି ଗାଇବୁ କି ଖଣ୍ଡେ ପଦେ? ମଳୟ ଝୁଲାଏ ଚନ୍ଦନ ଝୁଲଣା ତୋର, ମଳୟ ଝୁଲାଏ ଚନ୍ଦନ ଝୁଲଣା ତୋର, ମୁଁ ଅଂଶୁଘାତ ବାଟୋଇ, ତୁ ଛଳନାର ମଧୁଗନ୍ଧ ଡିମିରି ଫୁଲର, ମୁଁ ଫଟାଏ ଏକ ବଇଁଶୀରେ ସମ୍ପର୍କର ସ୍ୱର। ରିପ୍ଲେସ୍ କରାଯିବ ଶକ୍ତି ମିଶ୍ରକୁ। ଲେ ବାଟ ଘଟି ଥାଏ ଥରେ ଥରେ, ମିଠା ମିଠା ଦୁର୍ଘଟଣା। ପବନଟା ବଢ଼ିଆ ମାରୁଛି ଦେଖ। ଫାଳେ ଫାଳେ ହେଇଯିବ ଏକ ନା କ'ଣ? ଭିଡ଼ିଓ କରି ହେବନି, ପାହାଡ଼ ଉପର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା ନା କ'ଣ? ଯିବା ତାହେଲେ, ଚାଲ। ଭିଡ଼ିଓ ବନ୍ଦ କରିଦେବୁ ବୋଲି କହିଲୁଣି, କିନ୍ତୁ ଆମେ ଚାଲ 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 ଚାଲ। ସେଠି ତୁ କ'ଣ ଲିପଷ୍ଟିକ୍ ଲଗାଉଛୁ ନା କ'ଣ? ଚାଲ ଚାଲ, ଲେଟ୍ ହେଇଗଲାଣି। ତେବେ ପାହାଡ଼ ଉପରେ ତ ସେତେବେଳେ ଆମେ ବିଦାୟ ନେବୁ କହୁଛୁ, କିନ୍ତୁ ବିଦାୟ ଜମା ନେଇପାରୁନାହୁଁ, ଯାହାକି ବହୁତ ହାର୍ଡ଼। କେବଳ ହାର୍ଡ଼ ନୁହଁ, ହାର୍ଡ଼ ଲିମିଟ୍। ଏଇ ପଥର ଗୁଡ଼ା ସବୁ ଷ୍ଟେବୁଲ୍ ହେଇଯାଇଛି ନାଇକି, ମାନେ ସେ ଗଳି କନ୍ଧିରେ ପଶିକି ପଥର ଗୁଡ଼ା ଏମିତି ଭାବରେ ଷ୍ଟେବୁଲ୍ ହେଇଯାଇଛି ଯେ ମାଡ଼ିଲେ ବି ଆଉ ଏତେ ହଲିବ ନାହିଁ ନାଇକି, ନା କ'ଣ କହୁଛୁ? ଲେକ୍ଚର ଗୋଟେ ହେଲୁଣି, ତୋର ଗାମୁଛା ଧରା
ସିସ୍ଟା ଖଣ୍ଡ ଯାଇନି ଏଇଟା ହବନି, ଏଇଟା ଛାଡି ହବନି, ଏଇଟା ଛୋଟ ବେଳର ସାଥୀ ହେଇଛି ଏଇଟା। ଭାଇ ମୋ ସହିତ ଫ୍ରେଣ୍ଡ ରହୁ, ଏଇଟା ହଲୁଛି ଭାଇ ଫ୍ରେଣ୍ଡ ରହୁ କି ମାନେ ବାଇଚାନ୍ସ ଯଦି ମୋବାଇଲ କୋଉଠି ଗଳିଗଲା ଯିବ। ଚାଲ ଚାଲ ଚାଲ। ପ୍ରେମିକା ମାନଙ୍କର ପ୍ରେମର ଗାଥା ଲିଖିତ ରୂପରେ ସତ ଯେମିତିକି ଶିଳାଲିପି ସେପଟେ ହିଁ ଓହ୍ଲେଇବା ତ। ଚାଲ ଚାଲ ଓହ୍ଲା ତାହେଲେ, ଡେରି କାହିଁ କରୁଛୁ? କ'ଣ କ'ଣ ଜିତବା କ'ଣ କହିଲୁ? ମାନେ ଏଇ ଯୋଉ ଲେଖିଛି ଏଇଠି ଯୋଉ ମାନେ କଣଟା ନାଜିର ନା କଣ ଲେଖିଛି କେଜାଣି N+G ଲେଖା ହେଇଛି। N+G ଅଛି ହେଲେ ଆଉ ଗୋଟେ ସେପଟେ ଅଛି A+S ହେଲା। A+S କାହିଁ ବି? ସେଇପଟେ ଦେଖ ସେ ରୋଡ଼ରେ। ହଁ ଯେ ଏମାନଙ୍କର ଆକ୍ଚୁଆଲି ସିରିୟସଲି ସକ୍ସେସ୍ ହେଇଥିବ ନା ଏପର୍ଯ୍ୟନ୍ତ ସେମାନେ ଭାଙ୍ଗିକିରି ଆଉ ଜଣଙ୍କ ସହିତ ଘାଣ୍ଟି ହେଉଥିବେ। କେମିତି ଜାଣିବା କହ? ମୁଁ ସେଟା ଟିକେ ମାନେ ପ୍ରେଡିକ୍ଟ କରିବା ପାଇଁ ଚାହୁଁଛି ଯେ ମୁଁ ପାଉନି। ଝାଳ ବାହାରିଲାଣି, ନହେଲେ ଖସରିକି ପଡ଼ିବି ଏକାଥରେ। ଜିତୁଆ ପାଦ କିନ୍ତୁ ତାତି ଯାଉଛି ଏଇ। ମାନୁଛି ଏଇଟା ଗୋଟେ କ୍ରିଟିକାଲ ତାତି ନୁହଁ, କିନ୍ତୁ ତାତି ତ। ସତ ନା କଣ? ମୋର ଗୋଟେ ଚାଲିବା ପ୍ରୋସେସ୍ ବହୁତ ଧୀର ମନ୍ଥର, ସ୍ଲୋ ଆଣ୍ଡ ଷ୍ଟେଡ଼ି ସେଇ ଟାଇପ୍ର। ଓ ଭାଇ ହଁ ମାନେ ଯଦି ଦେଖ ମାନେ ଅଧିକାଂଶ ଯୋଉମାନେ ପାରିବେନି ହେଲା, ଯୋଉମାନେ ପାରନ୍ତି ସେମାନେ କଣ କୁହନ୍ତି ନା ତୁ ପାରିବୁନି କହିକି ସେମାନେ ଆକ୍ଚୁଆଲି ମନଟାକୁ ଭାଙ୍ଗି ଦିଅନ୍ତି ହେଲା। ମୁଁ ଯୋଉଦିନ ଆସିଲି ମାନେ ଘରକୁ, ସେଠି ମୋତେ ପ୍ରାୟତଃ ମାନେ ବହୁତ କିଛି କହିଲେ କି ମାନେ ଯେ ଏତେ ଜୋର ଖରା ହେଉଛି, ଖରାଟାରେ ତୁ 275 କିଲୋମିଟର ମାନେ ଧର 300 କିଲୋମିଟର ହେଲା, ମାନେ ସେଇଟା ତ ମ୍ୟାପ୍ରେ ଆଉ ସବୁବେଳେ ରାଇଟ୍ରେ ଦେଖିବ ବୋଲି କ'ଣ ମାନେ ଅଛି? ମାନେ ନାହିଁ। ମନେକର ଯୋଉ 280 ହେଲା, ଏତିକି କିଲୋମିଟର ଖରାଟାରେ ଗୋଟେ ବାଇକ୍ରେ ଆସିବାଟା ପ୍ରାୟତଃ ସେମାନଙ୍କୁ ଅସମ୍ଭବ ଲାଗିଲା କି କ'ଣ ଆକ୍ଚୁଆଲି ଚାଲି ମାନେ ନିଜ ମାନେ ଲୋକମାନେ ବି କିଛି ମନା କରୁଥିଲେ ହେଲା। ଆଚ୍ଛା ଯେ ତୁ ଆସନି ବୋଲି, ଜାଣିଲୁ କି ନାହିଁ? ହଁ କିନ୍ତୁ ଝୁକେଇବେ ନାହିଁ, ଜାଣିଲୁ କି ନାହିଁ? ଚାଲ ତ ମୋତେ ଲାଗେ ନାହିଁ ମାନେ ସେମାନେ କହୁଛନ୍ତି ଯୋଉଟା ମୁଁ ପାରିବିନି ବୋଲି, ଜାଣିଲୁ କି ନାହିଁ? ତାପରେ ମୋତେ ଲାଗେ କି ହଁ ଦେଖାଯିବ ଯେଉଁମାନେ ଯାହା ହବ କ'ଣ ଲାଗେ ଜାଣିଲୁ କି ନାହିଁ? ତ ମାନେ ଏଇ ଭାବନା ନେଇକି ଫାର୍ଷ୍ଟ ଟାଇମ୍ ବି ମୁଁ ଆସିଲି ବାଇକ୍ରେ। ଆଉ ଯେହେତୁ ସେଇଟା ମାନେ ମୁଁ ବି ମାନେ ସିଓର ନଥିଲି କି ଏମିତି କିଛି ହବ ବୋଲି, ଜାଣିଲୁ କି? ତ ସେଥିପାଇଁ ମାନେ ଘରେ ବି କହିଲେ ଭାଇ ସହିତ ଆଇ, ଭାଇ ତ ଭାଇ ବି ଯାଇଥିବେ ଆଉ ସାଙ୍ଗ ହେଇକି ଆସିଥିଲୁ। ତ ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ତାପରେ ମୋତେ ଫିଲ୍ ହେଲା କି ମୁଁ ନିଜେ ଏପଟ ଚାଲ ବଡ଼ ବଡ଼ ପଥର ଗୁଡ଼ା ସହିତ ଚାଲେ, ଛୋଟ ଛୋଟ ପଥର ଗୁଡ଼ା ଭଲ ଲାଗୁନି। ତ ମୋତେ ଲାଗିଲା କି ମୁଁ ମାନେ ଆସିପାରିବି ହେଲା। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲି ମୋତେ କିଛି ଲାଗିଲାନି, ଶୀତ ଦିନଟା ଥିଲା। ହଁ ନା ମୋବାଇଲଟା ଟିକେ ଧର ତୁ ପ୍ଲିଜ୍। ଜ୍ୟାକେଟ୍ ପିନ୍ଧିଲି ହେଲା। କାରଟା ଅଛି ତୁ ନିଜ ଚେହେରାକୁ ଦେଖିଲେ ଏଇଟା ଭାଇ ଦେଖିକି ଆସ। ପେନ୍ଟା ମୋର ଖୋଲିଦେଲି ଯେ ଛାତି ଚିରି ଛାତି ଚିରି ଚୁମ୍ବକ ହେଇଥାନ୍ତା ହେଲା ନା, ଏଇଟା ଲୁହା ହେଇଥାନ୍ତା। ହଁ ଏଇଟା ତ ଏତେ ସିମ୍ପଲ୍ ୱେଟା ଅଛି, ଏବାଟେ ଯାଇଥାନ୍ତୁ ତ ସେବାଟେ କୁଆଡ଼େ କମ୍ପ୍ଲିକେଟେଡ଼ ହେଇକି ଯାଉଛି। ହେଁ ପଳେଇ ସାରିଲୁଣି, ଚାଲ ବୋଲ ସେପଟେ ହେଇଯିବ ଦେଖ। ଏଇଟା ତ ଡାଇରେକ୍ଟ ଛିଡ଼ିବୁ, ଦେଖୁନୁ ଏଇଠୁ ଖାଲି ଟିକେ ଏଇଠି ବସି ପଡ଼ିବୁ, ଏମିତି ଫୋନ୍ଟା ଧରିବୁ କହୁଛୁ, ତାହେଲେ ତୁ ଫୋନ୍ଟା ଧରିବୁ ନା ମୁଁ ଡାଇରେକ୍ଟ ଛିଡ଼ିବି। ଏଇଟା କ'ଣ ଲେଖା ହେଇଛି ଦେଖ ତ? କ'ଣ ଲେଖା ହେଇଛି? ଲୋଚା ନା କ'ଣ? ଲୋଚା କାହାକୁ ଲୁଚେଇବୁ ଏଠି? କ'ଣ ଆଉ କହିବା, ଇଏ ତ ଆମର ବହି ଯାଏ ରେ ଗଙ୍ଗା, ଓହୋ ଉଡ଼େ ତ୍ରିରଙ୍ଗା। ବହି ଯାଏ ରେ ଗଙ୍ଗା, ଉଡ଼େ ତ୍ରିରଙ୍ଗା। ଏଇଟା ତ୍ରିରଙ୍ଗା ନୁହଁ, କିନ୍ତୁ ଇଏ ବି ଏକ ପତାକା। ଏଠି ଭାତ ମହଙ୍ଗା, ଏଠି ଡାଲି ମହଙ୍ଗା, ସବୁ ମହଙ୍ଗା।
বহি যায় রে গঙ্গা উড়ে তিরঙ্গা। ଆଚ୍ଛା ଆଜି ମାନେ ବୁଲୁ ଭାଇ ହେରିକାକୁ ପାନ ଦେବା କି? ପାନ ନାଇଁ ମାନେ କାକାକୁ ବୁଲୁ ଭାଇକୁ ବିଛୁଆତି ପତ୍ର ଖୋଜିକି ନେବା। ଏଇଠି ଅଖାଡ଼ା ବିଛୁଆତି ପତ୍ର ଅଛି ଜାଣିଛୁ କି ନାଇଁ? ବେଇ ବାଟ କାହିଁ ବି ଯିବା ପାଇଁ ହେଁ କୋଉଠି ଆସିକି ଫସେଇ ଦେଲୁ ତୁ? ଫସି ନାହିଁ ତୁ ଠିକ୍ ୟୁ ଆର୍ ଅନ୍ ଦ ରାଇଟ୍ ପାଥ୍ ହେଲା ଏଇଟା ଆସ ଚାଲ। ଇୟୋ ଏଇଟା ଗୋଟେ ମାନେ ପତାକା ଟାଙ୍ଗା ହେଇଥିଲା ଏଇ ଯୋଉ ବାଉଁଶଟା ପଡ଼ି ଦେଇଛି ଜାଣିଲୁ। ଛୋଟବେଳେ କ୍ୟାମେରାଟା କୁଆଡ଼େ ଦେଖାଉଛି କଣ? ତତେ ତ ଦେଖାଉଥିଲି ଆগে ମୁଁ ପଳେଇ ଆମେ ଆସିବାର କମ୍ପ୍ଲେକ୍ସିଟିଟାକୁ ଦେଖେଇଲୁ ନା ଦେଖାଉଛ ଦେଖା ଦେଖା ଟିକେ ପକେଇଦବା। ହଁ ଇଆଠୁ ଆହୁରି ବଡ଼ ପାଗଳ କିଏ ଅଛନ୍ତି ଦୁନିଆରେ। ଜୁତା ଗୁଡ଼ାକ ମୁଣ୍ଡେଇକି ଚାଲ। ଆମର ଗୋଟେ ଥିଲା ଆମର ନାହିଁ ମାନେ ସେ ସାହିରେ ହେଲା। ଦେଖ ଦେଖ ତୁ ଏଇଠି ଏପଟେ ଆଣିଲୁ ନା ଏପଟେ କୋଉଠି ଓହ୍ଲେଇବୁ? ଦେଖୁନୁ ଏଇଟା ଅଛି ନା। ଏଇଟା କଣ୍ଟା ଗଛ କି? ହଁ ଦେଖିକି ଟିକେ ଚାଲେ। ସତରେ ସିରିୟସଲି? କଣ୍ଟାଟା ପରା। ସିରିୟସଲି? ହଁ କଣ୍ଟା ସିରିୟସଲି। ଆମର ଗୋଟେ ମାନେ ଯେଉଁ ସେ ସାହିରେ ହେଲା ଗୋଟେ ଚଢ଼େଇଟା ଥିଲା ଜାଣିଲୁ। ମାନେ ଆଉ ଗୋଟେ ଲୋକଟେ ଥିଲା ତାକୁ ସଂକ୍ରା ହେଲା। ସେ କ'ଣ କରିବ ନା ଚପଲ ଗୁଡ଼ାକୁ ଧରିକି ଚାଲିବ। ସେ ଚଢ଼େଇଟା ତାର ଶୁଆ ଚଢ଼ିଥିଲା ହେଲା। ତାକୁ କଥା କହି ଶିଖେଇଥିଲେ। ସିଏ କ'ଣ କହୁଛି ମାନେ ତା ନାଁଟା ଧରିକି ହେଲା କହୁଛି ଜୋତା ଗୁଡ଼ାକ ମୁଣ୍ଡରେ ରଖ ମୁଣ୍ଡରେ ମୁଣ୍ଡେଇକି ଚାଲ କହୁଛି। ଏଠାରେ ରହୁନାହାନ୍ତି କେହି ତଥାପି ରହସ୍ୟ ଘରରେ ଏ ପାହାଡ଼ ଉପରେ ଥିବା ସେ ଛୋଟିଆ ଗୃହ କ'ଣ ଥାଇପାରେ ଏହା ଭିତରେ। ଏକଥା ମୁଁ କହୁନି ଲେଖା ହେଇଛି। ହଁ ମୁଁ ତ ଜାଣିଛି ଯେ କିନ୍ତୁ ମୋତେ ଲାଗିଲା ତୁ ଭାସ୍କର ନ୍ୟୁଜ୍ଟା ଅଧିକା ଦେଖୁଛୁ ବୋଧେ। ଏଠାରେ କ'ଣ ପାଇଁ କ'ଣ ମଣିଷ ରହୁନାହାନ୍ତି ଏହା ଭିତରେ କ'ଣ ସବୁ ଅଛି। ଭାସ୍କର ନ୍ୟୁଜ୍ ହେଇଥିଲେ ଫିଟିବ କି ସେ ଗୁମର ଯୋଉ ଗୁମର ଏ ଗୃହ ଭିତରେ ଅଛି। ଏଟା କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ଏଟା କ'ଣ ଲେଖା ହେଇଛି? ଷ୍ଟେର୍ସ ନା କ'ଣ ଲେଖା ହେଇଛି ଦେଖୁନୁ। ଆରେ ଦେଖୁଛୁ ଏଠି କ'ଣଟା କିଛି ଥିବ ସେ ମାନେ ବାବାମାନଙ୍କର କିଛି ଇଏ ଥିବ ଆଉ କ'ଣ ନହେଲେ ଆଉ କ'ଣ ଥାଇପାରେ ତ ନିଜେ କହୁନୁ। ଚଢ଼ିକି ଦେଖିବା କ'ଣ ଦରକାର। ସେଇଠି ତ ଆମର ଯେଉଁମାନେ ଅଛନ୍ତି ହେଲା ଏପଟେ ବହୁତ ହଲେଇ ଦେଉଛି। ଏପଟେ ଦେଖିବା ଏପଟେ ଦେଖିବା ମାନେ ଏପଟେ ପଳେଇବା ମାନେ ଦେଖ ଭଲ ରାସ୍ତାରେ ଯିବା ପଥରରେ ଯିବା। ଏଇଟା ବି ତ ଭଲ ରାସ୍ତା। ଦେଖେଇ ଟିକେ ଶେଷ କରିଦେବା ଏଇଠି ଆଉ। ନା ନାଇଁ ଶେଷ ରାସ୍ତାରେ ବାହାରିଲେ ଶେଷ କରିବାନି ତୁ ଆସୁନୁ ଆସ। ମାନେ ଦେଖ ଏଇ ଯେଉଁ ଏଇ ଘରଟାରେ ହେଲା ଆମର ଯେଉଁଠି ଅଛନ୍ତି ସବୁ ମାନେ ଯେଉଁ ସନ୍ଥମାନେ ଜାଣିଲୁ ସେମାନଙ୍କୁ କହିଲେ ତ ଆସିକି ଖୋଲିକି ଦେଖେଇଦେବେ। ସବୁ ମହଙ୍ଗା ସବୁ ମହଙ୍ଗା ମୋଦି ସରକାର। ବହି ଯାଏ ରେ ଗଙ୍ଗା ଉଡ଼େ ତ୍ରିରଙ୍ଗା ନା ରେ ନା ନା ବଳିଦାନ ଫିଲ୍ମର ଗୀତ ଏଇଟା P+S ପ୍ରତିଭା ପ୍ଲସ୍ ସିପୁନ ଦ୍ୟାଟ୍ ମିନ୍ସ ତୋର ନାଁଟା ବି ସିପୁନ। ପ୍ରତିଭା ଟି ଥିଲା ଓ ଏଇଟା ଟି ଅଛି କି ରେ T+S ଟି ମାନେ ଟାଙ୍ଗୁର ପ୍ଲସ୍ ଷ୍ଟୋନ୍ ନେଇକି ଆଉ କ'ଣଟା ସେମିତି ତ PS ଟା ପଥର ପ୍ଲସ୍ ଷ୍ଟୋନ୍ ହେଲା ପରା। ଟାଙ୍ଗର ପ୍ଲସ୍ ଷ୍ଟୋନ୍ ପଥର ପ୍ଲସ୍ ଷ୍ଟୋନ୍ ଏଗୁଡ଼ା ଯେତିକି ସବୁ ଲେଖିଛନ୍ତି ନା ଯେତେବେଳେ ସେମାନେ ଆଉ ଜଣକୁ ବାହାହେଇକିରି ଛୁଆ ପିଲା ହେବ ତାଙ୍କର ସେମାନେ ଯେତେବେଳେ ଆସିବେ ଆଉ ମାନେ ସେତେବେଳେ ଅତୀତର ସ୍ମୃତିକୁ ରୋମନ୍ଥନ କରିବା ଛଡ଼ା ଆଉ କିଛି ନଥିବ ହାତରେ ନେଡ଼ି ଗୁଡ଼ କହୁଣି ସବୁ ବହି ଯାଇଥିବ ଆଉ ପାଉନଥିବ ନାଇଁ କି ଚାଟିବା ପାଇଁ। ତାମାନେ ତୁ କହିବାକୁ ଚାହୁଁଛୁ ଯେଉଁମାନେ ଲେଖନ୍ତି ତାଙ୍କର ସକ୍ସେସ୍ ହୁଏନି? ନା ନା ଏଇଟା ତ ଗୋଟେ ଦିସ୍ ଇଜ୍ ଏ ଟାଇପ୍ ଅଫ୍ ମିଥ୍ ୱି କ୍ୟାନ୍ କନସିଡର ଇଟ୍। କିନ୍ତୁ ଯଦି ଆମେ ଦେଖିବା ପ୍ରାୟତଃ ମାନେ ଯଦି ମିଥ୍ ତାହେଲେ ମୁଁ ବି ଲେଖିଦିଏ।
ହଁ ତୁ ଲେଖିପାରୁ କିନ୍ତୁ ତୋ ଉପରେ ଡିପେଣ୍ଡ କରେ, ତୋର ବିଶ୍ୱାସ ତୋର ଭରସା ଉପରେ ଡିପେଣ୍ଡ କରେ। ମୁଁ ତ ଚାହୁଁନି ପଥର ମାନେ ବି ଜାଣନ୍ତୁ ବୋଲି ନା, ମାନେ ମୁଁ ତ ଚାହୁଁନି କହୁଛି, ମାନେ ତୁ ତ ଚାହୁଁନୁ, ମୋର ତ ଏଥିରେ କୌଣସି ହାତ ନାହିଁ। ପ୍ରାୟତଃ କିଛି ଲୋକ ଏ ସାଇଡ଼୍ରେ ଅଛନ୍ତି। ଅଛି ରାସ୍ତା, ତୁ ଟେନସନ୍ ନେଉଛୁ କ'ଣ, ଚାଲୁନୁ। ସେଇ ଚଲାବାଟେ ଗୀତଟା ଟିକେ ଗା। ଦୁଃଖ ବାର ମାସି ସୁଖ ଦିନେ ଅଧେ ଦୁଃଖ ବାର ମାସି ଲୁହ ଚିହ୍ନା ଝିଅ ହସ ପରଦେଶୀ ଲା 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 ଲା। କିଛି ଲୋକ ଅଛନ୍ତି, ସେଠି କିଛି ଲୋକ ଅଛନ୍ତି। ହଁ ଯେ କ'ଣ ନେଉଛନ୍ତି କ'ଣ ସେଇଟା ମାନେ ବଡ଼, ଓହୋ ଝଟା ଝାଟି ସବୁ କାଟି କୁଟାଇ ନେଉଛନ୍ତି ନାଇଁ କି? ହଁ ତୁ ତ ଅବାଗିଆ ଆଡ଼େ ପଳେଇ ଆସିଲୁ, ମୋତେ ନେଇ ଆସିଲୁ, ଏବେଟା ଆସୁନୁ, ଏବେଟା ଆସ। ଭିଡ଼ିଓ ବନ୍ଦ ହେଇଗଲା, ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ଏବେ ବି କମ୍ ଚାର୍ଜ ଅଛି, ଆଉ ଥରେ ସୁଇଚ୍ ଅଫ୍ ହେଇଯାଇଛି। ବର୍ତ୍ତମାନ ଆମେ ଯାଉଛୁ ଦେହୁରୀ ପଶି ଅଭିମୁଖେ ଗୋଟେ ବାହାଘରିଆ, ତାପରେ ଦେହୁରୀ ପଶିରୁ ଡାଇରେକ୍ଟ ଯିବା କୋଳି ମାଟି। ଟାଟା। ବର୍ତ୍ତମାନ ଦେହୁରୀ ପଶି ହାଇସ୍କୁଲ ଅଭିମୁଖେ। ଫାଇନାଲି ଆମେ ବାହାଘର ମାନେ ମଞ୍ଜୁ ପାହାଡ଼ି ମାନେ ଆମକୁ ମାନେ ଜୁସ୍ ଦେଲେ, ତା ସହିତ ନାସ୍ତା ବି ଦେଲେ, ମାନେ କଟଡ଼ା ବୁନ୍ଦି ଆଉ ସେ କିନ୍ତୁ ଭାତ ଖାଇବା ପାଇଁ ଆଉ ଅପେକ୍ଷା କରି ହବନି, ମୋତେ ଲେଟ୍ ହେଇଯିବ, ତମେ ପଳେଇବୁ ଜଲ୍ଦି। ଯେହେତୁ ଆମର ମଞ୍ଜୁ ବାପା ମାନେ ଫରେଷ୍ଟ ଗାର୍ଡ଼ ନା, ସେଥିରେ ଥିଲେ। ତ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଗାର୍ଡ଼, ହଁ ସରି ଫରେଷ୍ଟ ଡିପାର୍ଟମେଣ୍ଟରେ ଥିଲେ, ମୁଁ ଗାର୍ଡ଼ କହିଲି ନା। ହଁ ତ ଯଦି ଆମେ ରିକ୍ୱେଷ୍ଟ କରିବୁ, ଆଉ ଯଦି ଲେଟ୍ରେ ଯିବୁ ତାହେଲେ ଯଦି ଗୋଟେ ବନ୍ଧୁକଟେ ଦେବେ, ମାନେ କାହିଁକିନା ହାତୀ ଫାତୀ ବାହାରିବ ଜଙ୍ଗଲରେ ବାହାରିଲେ, ତାହେଲେ ଆମେ ଲେଟ୍ରେ ଯିବୁ, ନହେଲେ ଏବେ ହିଁ ପଳେଇବୁ।